ସମସ୍ତେ ମିଳିମିଶି କରି ପ୍ରାର୍ଥନା କରିବା। ମଣ୍ଡଳୀର ସମସ୍ତେ ଏକାଠି ହୋଇ ପ୍ରଭୁଙ୍କର ଗୌରବାର୍ଥେ ବଞ୍ଚିବା ନିମନ୍ତେ ନିଜକୁ ନିଜେ ସମର୍ପଣ କରି ଆମେ ପ୍ରଭୁଙ୍କ ଉପସ୍ଥିତିରେ ଆମେ ଅଛୁ। Hallelujah, thank you Lord, hallelujah. ଦୟାକରି ଆପଣମାନଙ୍କର ମୋବାଇଲ ଗୁଡ଼ାକ ଟିକେ ସୁଇଚ୍ ଅଫ୍ କରି ରଖନ୍ତୁ। ପ୍ରଭୁଙ୍କର ବାକ୍ୟ ନିକଟକୁ ଆମେ ଯିବା। ମୁଁ ବିଶେଷ ସମୟ ମୁଁ କହେ ନାହିଁ, ମୁଁ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ମୁଁ ଆପଣମାନଙ୍କୁ ଅଳ୍ପ ବାକ୍ୟ ଦେବା ନିମନ୍ତେ ମୁଁ ପ୍ରସ୍ତୁତ ହେଇଛି। Praise Lord, hallelujah, thank you Lord. 102ର ଗୀତ ସଂଗୀତା, 102ର ଗୀତ ସଂଗୀତା ପ୍ରଥମ ପଦରୁ ଟିକେ ପଢ଼ିବା କି? ହଁ, 102। ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ, ହଁ, ଓ ମୋର କାକୁତି ତୁମ୍ଭ ନିକଟରେ ଉପସ୍ଥିତ ହଉ। ମୋ ସଙ୍କଟ ଦିନରେ ମୋ ଠାରୁ ତୁମ୍ଭ ମୁଖ ଲୁଚାଅ ନାହିଁ। ମୋ ପ୍ରତି ଆପଣା କର୍ଣ୍ଣ ଡେର। ମୁଁ ପ୍ରାର୍ଥନା କରିବା ଦିନରେ ମୋତେ ଶୀଘ୍ର ଉତ୍ତର ଦିଅ। Okay, praise Lord, hallelujah, hallelujah. ଏଇଠି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିପାରୁଛୁ ଦାଉଦ କହୁଛନ୍ତି, ହେ ମୋହର ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ। ହାଲେଲୁୟା। କ'ଣ ବିନତି କରୁଛନ୍ତି? ବିନତି କ'ଣ? ମୋ ପ୍ରାର୍ଥନା ଶୁଣ। Praise Lord. ଆମେ ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କୁ, ପ୍ରଭୁ କ'ଣ କରିବାର ଅଛି? କ'ଣ କରିବାର ଅଛି? ଶୁଣିବାର ଅଛି। ହାଲେଲୁୟା। ତୁମେ ଯେତେବେଳେ ପ୍ରାର୍ଥନା କରୁଛ, ପ୍ରଭୁ ଶୁଣୁଛନ୍ତି ବୋଲି ତୁମର ବିଶ୍ୱାସ ଅଛି କି? କେତେ ଲୋକଙ୍କର ବିଶ୍ୱାସ ଅଛି? ହାଲେଲୁୟା। ମୁଁ ଯେତେବେଳେ ପ୍ରାର୍ଥନା କରୁଛି, ମୋ ପ୍ରଭୁ ଶ୍ରବଣ କରୁଛନ୍ତି। ହାଲେଲୁୟା। ମୋ ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଉତ୍ତର ଦେବେ। ସେଇ ପ୍ରକାର ବିଶ୍ୱାସ ଯଦି ନଥିବେ, ପ୍ରାର୍ଥନା କରିବାଟା ବେକାର। ସେଥି ନିମନ୍ତେ ପ୍ରଭୁଙ୍କର ପ୍ରିୟ ମଣ୍ଡଳୀ, ଆମେ ପ୍ରାର୍ଥନା କଲେ ବେଳେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବାର ଅଛି। ହାଲେଲୁୟା, ହାଲେଲୁୟା। ଦାଉଦ କହୁଛନ୍ତି, ହେ ସଦାପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣ। ପ୍ରାର୍ଥନା ଶୁଣିଲେ ପ୍ରଭୁ କ'ଣ କରିବେ କୁହନ୍ତୁ? ପ୍ରାର୍ଥନା ଶୁଣିଲେ ପ୍ରଭୁ କ'ଣ କରିବେ? ଆମର ପ୍ରାର୍ଥନାକୁ ରେସ୍ପଣ୍ଡ ହେବେ ସେ। ହାଲେଲୁୟା। ଯେତେ ଥର ଡାକିଲେ ମଧ୍ୟ ସେ ଯଦି ନ ଶୁଣିବ, ଆମକୁ କ'ଣ ଲାଗିବ? କ'ଣ ଲାଗିବ? ମାନେ ଜାଗତିକ ଭାବରେ ମୁଁ କେତେ ଥର ତୁମକୁ ଡାକିବି, ତମ କର୍ଣ୍ଣ ନାହିଁ କି? ହାଲେଲୁୟା। ଆମେ ଏଇଭଳି କହିଥାଉ, କିନ୍ତୁ ପ୍ରଭୁଙ୍କୁ ଆମେ ଏଇଭଳି କହିପାରିବୁନି। କ'ଣ ପାଇଁ? ଆମେ ଯେଉଁ ମନରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଅଛୁ, ସେଇ ମନକୁ ପ୍ରଭୁ ଦେଖିବେ। ହାଲେଲୁୟା। ବାଇବେଲରେ ଲେଖାଯାଇଛି, ପ୍ରଭୁଙ୍କର କର୍ଣ୍ଣ କ'ଣ ହେଇନାହିଁ, ସେଇଟା ମାନେ ବଧିର ନୁହଁ। ସେ ଆମର ପ୍ରାର୍ଥନା ଶୁଣିବା ନିମନ୍ତେ ସଦାବେଳେ ସେ କ'ଣ ଅଟନ୍ତି? ପ୍ରସ୍ତୁତ ଅଟନ୍ତି। Praise Lord, hallelujah. ଆମମାନଙ୍କର କାକୁତି ଶୁଣିବା ନିମନ୍ତେ ପ୍ରଭୁ ସଦାବେଳେ ପ୍ରସ୍ତୁତ ହେଇଅଛନ୍ତି। ସେଥି ନିମନ୍ତେ ଯେଉଁ ଲୋକ ପ୍ରାର୍ଥନା କରୁଛନ୍ତି, ସେ ନିଜେ ପରୀକ୍ଷା କରିବାର ଅଛି, ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ମନ କେମିତି ଅଛି। ହାଲେଲୁୟା। ପ୍ରାର୍ଥନା କରିବା ସମୟରେ ପ୍ରଭୁ କ'ଣ ଦେଖନ୍ତି? ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଲେ ବେଳେ ପ୍ରଭୁ କାହାକୁ ଦେଖନ୍ତି? ଆମ ହୃଦୟକୁ ଦେଖନ୍ତି। ହାଲେଲୁୟା। ଆମମାନଙ୍କର ଷ୍ଟାଟସ୍କୁ ସେ ଦେଖିବେ ନାହିଁ, ହାଲେଲୁୟା। ପ୍ରଭୁଙ୍କ ନିକଟରେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ସମସ୍ତେ ସମାନ। ବଡ଼ ଲୋକ ହୁଅନ୍ତୁ, ଛୋଟ ଲୋକ ହୁଅନ୍ତୁ, ବୃଦ୍ଧ ବୟସ ଲୋକ ହୁଅନ୍ତୁ, ଜ୍ଞାନ ଲୋକ ହୁଅନ୍ତୁ, ଧନୀ ଲୋକ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ସେମାନେ ପ୍ରଭୁଙ୍କୁ ପ୍ରାର୍ଥନା ବେଳେ ପ୍ରଭୁ ସେମାନଙ୍କ ହୃଦୟକୁ ଦେଖିବେ। ହାଲେଲୁୟା। ଆମମାନଙ୍କର ହୃଦୟ ଯଦି ନମ୍ର ଭାବରେ ଯଦି ଅଛି, ଆମ ହୃଦୟ ଯଦି ନିର୍ମଳ ଅଛି, ନିଶ୍ଚିତ ଭାବରେ ଆମର ପ୍ରାର୍ଥନା ପ୍ରଭୁ କ'ଣ କରିବେ? ଶୁଣିବେ ଆଉ ଉତ୍ତର ମଧ୍ୟ ଦେବେ। ହାଲେଲୁୟା। ସମସ୍ତେ ଜୋରରେ ହାଲେଲୁୟା କହିବେ କି? ହାଲେଲୁୟା। ପ୍ରଭୁ ଉତ୍ତର ଦେବେ। ପ୍ରଭୁ ଉତ୍ତର ଦେବାର ପରମେଶ୍ୱର। କେବେ ବି ମଧ୍ୟ ସେ ନିରବର ରହନ୍ତି ନାହିଁ, ନିରବର ରହନ୍ତି ନାହିଁ। ସେ ଉତ୍ତର ଦେବାର ପରମେଶ୍ୱର। ତାପରେ ତା ତଳ ତଳ ଲାଇନରେ କ'ଣ ଅଛି ଦେଖନ୍ତୁ। ମୋର ସଙ୍କଟ ଦିନରେ ମୋ ଠାରୁ ତୁମରି ମୁଖ ଲୁଚାଅ ନାହିଁ। ହାଲେଲୁୟା, ହାଲେଲୁୟା। ମୋ ଠାରେ ତୁମରି ମୁଖ ଲୁଚାଅ ନାହିଁ। ପ୍ରେଜ୍ ଲର୍ଡ। ପ୍ରଭୁ ଲୁଚାଇବେ କି? କିନ୍ତୁ ଦାଉଦ କହୁଛନ୍ତି, ସେ ତାଙ୍କର କଷ୍ଟ ସେଇଭଳି ଅଛି ବୋଧେ, ତାଙ୍କର ପ୍ରାର୍ଥନା ମାନେ କାକୁତି କରୁଛନ୍ତି ପ୍ରଭୁକୁ। ସଙ୍କଟ ଦିନରେ ମୁଁ କାକୁତି କରୁଅଛି, ତୁମରି ମୁଖକୁ ଲୁଚାଅ ନାହିଁ। ହାଲେଲୁୟା। ପ୍ରଭୁ ଲୁଚାଇଲେ ତାହାକୁ କ'ଣ ପ୍ରଭୁ କହନ୍ତି? ହାଲେଲୁୟା। ପ୍ରଭୁ କ'ଣ କରିବେ? ପ୍ରଭୁ କହୁଛନ୍ତି, ଆପାତକାଳ ସମୟରେ ମୁଁ କ'ଣ କରିବି? ମୁଁ ତୁମର ସହାୟ ହେବି। ହାଲେଲୁୟା। କଷ୍ଟ ଦିନରେ, ଦୁଃଖ ଦିନରେ, ଦୁଃଖ ସମୟରେ ମୁଁ ତୁମରି କାକୁତି ମୁଁ ଶୁଣୁଅଛି। ହାଲେଲୁୟା। ମାନେ ଆମେ ପ୍ରଭୁଙ୍କ ବାକ୍ୟରୁ ଯଦି ଦେଖିବା, ଗୀତ ସଂହିତାରେ ଦାଉଦ ଏଇଭଳି ପ୍ରାର୍ଥନା ଏକା ସଦାବେଳେ କରନ୍ତି। ପ୍ରଭୁ, ମୋ ପ୍ରାର୍ଥନା ଶୁଣନ୍ତୁ। ପ୍ରଭୁ, ମୋ କାକୁତି ତୁମେ ଶୁଣ। ପ୍ରଭୁ, ମୁଁ ତୁମକୁ ପ୍ରାର୍ଥନା କରୁଅଛି, ଅଶ୍ରୁ ଢାଳୁଛି, ମୋ ପ୍ରାର୍ଥନାଟା ତୁମେ ଶୁଣିଦିଅ। ହାଲେଲୁୟା। ଆଜି ଆମେ ଯେଉଁ ପ୍ରାର୍ଥନା କରୁଅଛୁ, ସେଇ ପ୍ରାର୍ଥନା ପ୍ରଭୁ ଶ୍ରବଣ କରିବେ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ଗୋଟେ ଆଉ ଗୋଟେ ପଦଟା ମୁଁ ଆପଣମାନଙ୍କୁ ଦେଖାଇଦେବି। ସେଇ ଗୀତ ସଂହିତାରେ, 71 ଗୀତ ସଂହିତାରେ 2 ପଦ ଟିକେ ପଢ଼ିବା କି? 71 ଗୀତ ସଂହିତା 2 ପଦ। ହଁ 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 ହଁ, ମୋ ପ୍ରତି ଆପଣା କର୍ଣ୍ଣ ଡେରି ମୋ ପ୍ରତି, ହଁ, ଉଦ୍ଧାର କରି ରକ୍ଷା କର। ହାଲେଲୁୟା। କର୍ଣ୍ଣ ଡେରି ମୋ ପ୍ରାର୍ଥନାକୁ ତୁମେ କ'ଣ କରିବ? କର୍ଣ୍ଣ ଡେରି ମତେ ଉଦ୍ଧାର କର। ପ୍ରେଜ୍ ଲର୍ଡ। ପ୍ରଭୁ ମୁଖକୁ ଲୁଚେଇବେ ନାହିଁ। ହାଲେଲୁୟା। ଦେଖନ୍ତୁ, ଥରେ ଜଣେ ଅନ୍ଧ ବ୍ୟକ୍ତି, ଜଣେ ଅନ୍ଧ ବ୍ୟକ୍ତି ପ୍ରଭୁଙ୍କୁ ଡାକୁଛନ୍ତି, ଦାଉଦଙ୍କ ପୁତ୍ର ଯୀଶୁ, ହଁ, ମତେ କ'ଣ କର? ରକ୍ଷା କର, ଦୟା କର। ହାଲେଲୁୟା। ପ୍ରଭୁ ମାନେ ସେଇଭଳି ପଳେଇଲେ କି ଅଟକିଲେ? ସେଇ ପ୍ରାର୍ଥନା ଶୁଣିକିରି ପ୍ରଭୁ କ'ଣ କଲେ? କ'ଣ କଲେ ପ୍ରଭୁ? ଅଟକି ଗଲେ। ପ୍ରେଜ୍ ଲର୍ଡ। ସେ ଅନ୍ଧ ବ୍ୟକ୍ତିର ପ୍ରାର୍ଥନା ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଅଟକେଇ ଦେଲେ। ପ୍ରେଜ୍ ଲର୍ଡ। ସେ ଜଗତରେ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ସେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ଚତୁର୍ଦିଗରେ ତାଙ୍କୁ ଛୁଇଁବା ନିମନ୍ତେ ତାଙ୍କ ସହିତ ଲାଗି ଲାଗି ଯାଉଛନ୍ତି। ସେତେ ଭିଡ଼ରେ ତାଙ୍କରି ରୋବ ଶୁଣିବାକୁ ପାଇଲେ। ହାଲେଲୁୟା। ଏତେ ଭିଡ଼ରେ କିଛି କିଛି ଲୋକ ଭାବନ୍ତି ଏଇଭଳି, ଏ ଜଗତରେ ଅନେକ ଅନେକ ଲୋକ ପ୍ରାର୍ଥନା ବୀର ଅଛନ୍ତି, ପ୍ରାର୍ଥନା କରିବା ଲୋକ ଅଛନ୍ତି, ମୋ ପ୍ରାର୍ଥନା କ'ଣ ପ୍ରଭୁ ଶୁଣନ୍ତି କି? ଏଇ ପ୍ରକାର ଗୋଟେ ଚିନ୍ତାଧାରା ରହନ୍ତି କିଛି କିଛି ଲୋକଙ୍କ ଭିତରେ। କୋଟି ଲୋକ ଡାକିଲେ ମଧ୍ୟ ସେ ଏକାଥର ସେ ଶୁଣିବେ। ହାଲେଲୁୟା। ଜଣକୁ ମଧ୍ୟ ସେ ଛାଡ଼ି ପାରିବେ ନାହିଁ। ସେ କେତେ ଲୋକ ପ୍ରାର୍ଥନା କଲେ ମଧ୍ୟ ଆମରି ପ୍ରାର୍ଥନା ତାଙ୍କ ନିକଟରେ ପୁରା ରହିବ। ସେଥି ନିମନ୍ତେ ଆଜି ଏ ଅଳ୍ପ ସମୟ ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ତୁମରି ପ୍ରାର୍ଥନା ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି। ହାଲେଲୁୟା। ତୁମେ କେମିତି ଅଛ? ତୁମରି ହୃଦୟ କେମିତି ଅଛି? ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି ଆମକୁ, ଆମରି ହୃଦୟ କେମିତି ଅଛି? ଯଦି ହୃଦୟରେ କିଛି ଦୁର୍ବଳତା ଅଛି କି, ନହେଲେ ପ୍ରଭୁ ଇଚ୍ଛା ନ କରିବାର କିଛି ଜିନିଷ ଗୁଡ଼ାକ ହୃଦୟରେ ରହିଯାଇଛି କି, ପ୍ରଭୁଙ୍କ ନିକଟରେ ଛାଡ଼ିଦେବା ସେଇ ସବୁ। ହାଲେଲୁୟା। ଆର ବୋଝ ସବୁ, ପାପର ବୋଝ ସବୁ ଛାଡ଼ି ଦିଅନ୍ତୁ। ପ୍ରଭୁ ଆମର ସହବର୍ତ୍ତୀ ପରମେଶ୍ୱର ଅଟନ୍ତି, ଆମମାନଙ୍କର ପ୍ରାର୍ଥନା ଶୁଣିବା ପରମେଶ୍ୱର। ହାଲେଲୁୟା। ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନିଶ୍ଚିତ ଭାବରେ। ପ୍ରଭୁ ତାଙ୍କରି ସାହାଯ୍ୟ ଆମମାନଙ୍କ ପାଇଁ ପଠାଇବେ। ହାଲେଲୁୟା। ସେଥି ନିମନ୍ତେ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରନ୍ତୁ, ବିଶ୍ୱସ୍ତ ଭାବରେ ପ୍ରାର୍ଥନାରେ ଲାଗି ରୁହନ୍ତୁ। ସଦାବେଳେ ପ୍ରାର୍ଥନା କରିବାରେ ଆପଣମାନେ ଦୃଢ଼ ମନରେ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ମହାନ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସନ୍ଧ୍ୟା ସମୟରେ ଅଳ୍ପ ସମୟ ତୁମରି ବାକ୍ୟ ଶୁଣିବାକୁ ପାଇଛୁ। ହଁ ପ୍ରଭୁ, ଦାଉଦ କହୁଛନ୍ତି, ମୋ ପ୍ରାର୍ଥନା ଶୁଣ। ହଁ ପ୍ରଭୁ, ତୁମେ କୋଉ ପ୍ରାର୍ଥନା ଶୁଣିବ? କାହାର ପ୍ରାର୍ଥନା ତୁମେ ଶୁଣିବ? ଆମେ ଅଳ୍ପ ବିଷୟ ଗୁଡ଼ାକ ତୁମେ ବାକ୍ୟରେ ଆମେ ଦେଖିଛୁ। ପ୍ରଭୁ, ଯେଉଁମାନେ ଭଗ୍ନ ଅନ୍ତଃକରଣ ମନରେ ପ୍ରାର୍ଥନା କରନ୍ତି, ହଁ ପ୍ରଭୁ, ଯେଉଁମାନେ ଆଉ ପ୍ରଭୁ ନମ୍ର ଚିତ୍ତ ମନରେ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରାର୍ଥନା ତୁମେ ଶୁଣିଥାଅ ପ୍ରଭୁ। ହାଲେଲୁୟା। ସେମାନଙ୍କର କାକୁତି ତୁମେ ଶୁଣିଥାଅ ପ୍ରଭୁ। ହାଲେଲୁୟା। ଧନ୍ୟବାଦ ଦେଉଛୁ ପ୍ରଭୁ। ହାଲେଲୁୟା। ପ୍ରଭୁ, ଏ ସନ୍ଧ୍ୟା ସମୟରେ ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ଆଶୀର୍ବାଦ କରୁଛ ବୋଲି ଆମେ ବିଶ୍ୱାସ କରୁଅଛୁ। ଯାହା ପ୍ରାର୍ଥନା ପ୍ରଭୁ ଆମେ କରିବାକୁ ଯାଉଛୁ, ସେଇ ପ୍ରାର୍ଥନାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ପ୍ରଭୁ, ଅନେକ ଅନେକ ଲୋକଙ୍କ ପାଇଁ ଆମେ ପ୍ରାର୍ଥନା କରିବାକୁ ଯାଉଛୁ। ପ୍ରଭୁ, ପ୍ରାର୍ଥନାର ଉତ୍ତର ଦିଅ ବୋଲି ପ୍ରଭୁ ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ବଳାଇଛ, ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଆସୁଥିବା ପ୍ରିୟପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛୁ ପିତା, ଆମେନ୍।